हेलो फ्रेंड्स, आज आपण मैं तालपिठा रेसीपी जहाँकि बहुत टेस्टी आउ इजी रेसीपी बिना ऑयल रे केमिति पिठा करिबा ताले जालंतु जीवा रेसीपी आड़ू रेसीपी रे कौन सब इनग्रीडियंट नहीं प्रथम जाणने। हेलो फ्रेंड्स नमस्कार, मुझे विद्युत प्रभा विद्युत विधान कुकिंग चैनल रु आपण मानक स्वागत करुच्ची। फ्रेंड्स एवं पचिला तालर सीजन, ये सीजनल फ्रूट्स एबे बाजार रे ताल मिलुची, आपण चाहिले आनी करी खाई परिबे। ताल रे विभिन्न प्रकार रेसिपी अछि, मु ता मध्यरु ताल रो सिजा पिठा करी नै आछि आपण मन पाखु। पूर्वे हमर जेजे मा मा माने बनाउथिले बिना तेल रे केमिति बनाई छथि ताले चालंतु जीवा रेसिपी अड़कु। आमे ताल पिठा बनेया पई कोन सब इनग्रीडियंट नै छथि ता प्रथमे जानि नेबा। फ्रेंड्स प्रथम आम तालपिठा बनवाई गोटे ताल ने भल भाव धोने यापर यार ऊपर भाग को छुरी रे काढ़ी ने हाथ में काढ़ी ने ऊपर भाग खोपी बा टोपी कौन कहती मुझे जाणिना। एवं आम यार ऊपर भाग को काढ़ी ने गोटे छुरी रे आगे प्रथम काटने तापर हाथ में काढ़ा। एबे आमे आंगुल दे मझीरु फाळ करनेबा। फ्रेंड्स साधारणतः समतल अंचल ताल बहुत सॉफ्ट थाए, ये पहाड़ी अंचल ताल बोली आमको हार्ड लगुच काटिया पई। देखंतु एबे हमरो एमिति करी चुप्पा को ता ऊपर छोड़े नेबा। एमिति कला परे आमे मझीरु याकु फाळ करने बा। फ्रेंड्स एमती ताल को चोपा छोड़े एवं आम मझीर या फाळ करने बा। देखंतु केते सुंदर भाव चोपा छाड़ी जाऊँ, जमा भी कष्ट नहीं। आम कि चोपा छोड़े देखने एवं चलतु या फाळ करने बा। फ्रेंड्स सेठार देखंतु आमर तीन टा टाकुआ वाला ताल, बेले बेले ताल रे दुईटा थाए आउ नाले गोटाई थाए नाने तीनटा थाए। एबे आमे ताल रु सब चोपा छोड़ाई नेले। एबे चलंतु याकु पानी रे पकाई नेबा। फ्रेंड्स ताल को पकाइबा द्वारा पानी रे ताल पानी रे सॉफ्ट हो जाय थाए आउ रस काढ़िया को आमुक सहज होय थाए। एबे देखंतु आमे पानी नेले सब एथिरे बुड़ाई नेबा। एमती बुड़ाइबा द्वारा पानी रे सॉफ्ट हो रस सब शीघ्र बाहर जाए। एवं आम पानी रे छाड़ी नेले पांच मिनट पर सॉफ्ट हो गले। तापर आम आउ गोटे प्लेट को नहीं सिफ्ट करवा। फ्रेंड्स टिके कष्ट अच्छी किंतु रिजल्ट बहुत भल आसी थाए, पिठा करी खाई बहुत स्वादिष्ट लगी थाए, सॉफ्ट होगा सहित पार्टी को बहुत स्वादिष्ट लगी थाए। एवं आम ताल को पानी रु काढ़ी नेले। एवं चलतु या रस बाहर करवा। फ्रेंड्स प्रथम गोटे प्लास्टिक पछिया ने जहाँकि समस्त घर थी आलू बा पिज रखुवे एमती शाग धोई रखुवे ये पछियारे आम केमी शीघ्र बाहर करवा देखिए चलतु। आउ बहुत शीघ्र क्लीन भी हो तार जो चुट्टी थाए ताल छानी हुई रस तले पड़ी थाए आमर ताल रस बहुत बढ़िया होता है। एवं देखूँ आम एमती करी साबुन घसला भाई घसवा जमी तार रस सब बाहर जीव टाकुआ अलग हो। फ्रेंड्स एमती करी सब टाकुआ आम रस बाहर करने बा। वीडियो लंबा हो शॉर्ट देखा नेली आपण एमती करी करेंगे। देखूँ एटारे केते सुंदर भाव आम तालरु रस बाहरी गला। एबे चलंतु एहा को आमे नै पिठा करिबा। फ्रेंड्स देखंतु रस आमर केते सुंदर देखा जाउची। एबे चलंतु आमे आउ गोटे जगह को नै शिफ्ट करने बा। फ्रेंड्स देखंतु आमर ताल रस केते सुंदर देखा जाउची। इथिरे आमे विभिन्न प्रकार रेसिपी करि परिबा, एहार शरबत सहित पिठा पणा सब प्रकार होई परिबो जहा कि बहुत आम ओडिया घरे बहुत प्रकार भेराइटर पिठा करथांती। ता मध्यरु मुझे गोटे आपण मानक देखाऊँ। फ्रेंड्स प्लीज मोर वीडियो को
ଦେଖି ସ୍କିପ୍ କରିବେ ନାହିଁ, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯେମିତିକି ମୋର ଭିଡ଼ିଓ ଦେଖିବା ସହିତ ଆପଣମାନଙ୍କୁ କିଛି ଶିକ୍ଷା ମିଳିପାରିବ। ଆଉ ମୋର ଭିଡ଼ିଓକୁ ଗୋଟେ ସବସ୍କ୍ରାଇବ୍ କରିବେ, ଆଉ ଲାଇକ୍ ସେୟାର୍ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଦେଖନ୍ତୁ ଆମର ରସ ପ୍ରସ୍ତୁତ ହୋଇଗଲା, ଏବେ ଚାଲନ୍ତୁ ଆମେ ଏହାକୁ ନେଇ କ'ଣ କରିବା ଆଗରେ। ଫ୍ରେଣ୍ଡସ୍, ସେ ତାଳ ରସକୁ ନେଇ ଆମେ ଏବେ ଗୋଟେ କଢ଼ାଇ ଗରମ କରିନେବା। କଢ଼ାଇରେ ଏହାକୁ ପକାଇ ଏବେ ଆଉଟେଇବା ବା ଟିକେ କୁକ୍ କରିବା। ଫ୍ରେଣ୍ଡସ୍, ତାଳ ରସକୁ ଆଉଟେଇବା ଦ୍ୱାରା ଏହାର ସ୍ମେଲ୍ ଆସିନଥାଏ, ଆଉ ଆଉଟେଇଲେ ପିଠା ଆମର ବହୁତ ଭଲ ହୋଇଥାଏ, ଖାଇବାକୁ ସ୍ୱାଦିଷ୍ଟ ଲାଗିଥାଏ। ଦେଖନ୍ତୁ ଏବେ ଆମେ ଏହାକୁ ଧୀରେ ଧୀରେ କରି ଆଉଟେଇବା। ଆମର ଆଉଟେଇବା ସମୟରେ କିଛି ଗୋଲମରିଚ ଗୁଜୁରାତିକି ନେଇ କୁଟି ନେବା, ଦରଦରା କୁଟା କରି ଏହାକୁ କୁଟି ପକାଇବା। ଏହାର ଫ୍ଲେଭର ବହୁତ ଭଲ ଆସିଥାଏ ଆମର ପିଠାରେ, ତେଣୁକରି ଏହାକୁ କୁଟି ନେବା। ଏବେ ଚାଲନ୍ତୁ ଆମର ତାଳ ଆଉଟାରେ ପକାଇ ନେବା। ଏଠାରେ ଦେଖନ୍ତୁ ଆମେ କୁଟି ନେଲେ ଗୁଜୁରାତି ଆଉ ଗୋଲମରିଚକୁ, ଏବେ ଆମେ ଏଥିରେ ପକାଇ ଚଲାଇ ନେବା ଭଲ ଭାବରେ। ଏହାପରେ ଆମେ ଏ ଆଉଟାକୁ କିଛି ଅଧା କାଢ଼ି ନେବା, ବେଶୀ ହେଇଯିବ କ୍ୱାଣ୍ଟିଟି। ଫ୍ରେଣ୍ଡସ୍, ଆପଣଙ୍କ ଘରେ ଯଦି ବେଶୀ ମେମ୍ବର ଥିବେ, ମୁଁ ଅଧା କାଢ଼ି ନେଲି କାରଣ ମୋର ଅଲଗା ରେସିପିରେ ଲଗାଇ ପାରିବି, ଘରେ ରୁଟି ବି ଏଥିରେ କରିପାରିବା। ଫ୍ରେଣ୍ଡସ୍, ଏହାକୁ ସର୍ବତ କରି ପିଇପାରିବା, ଏହାକୁ ପିଠା ଅଲଗା ପ୍ରକାର କରି ଖାଇପାରିବା। ତେଣୁକରି ମୁଁ ଅଧା କାଢ଼ି ନେଲି, ମେମ୍ବର ମୋର କମ୍, ତେଣୁକରି ଆପଣ ଚାହିଁଲେ ସବୁରେ କରିପାରିବେ। ଏବେ ଆମେ ଦରକାର ଅନୁସାରେ ରଖିଲେ, ଏବେ ଚାଲନ୍ତୁ ଏଥିରେ ଆଉ କ'ଣ ପ୍ରୋସେସ୍ କରିବା। ଫ୍ରେଣ୍ଡସ୍, ମୁଁ ଏଥିରେ ନେକ୍ସଟ ରେସିପିରେ ଦେଖାଇବି ଆପଣଙ୍କୁ କ'ଣ କରି। ଏବେ ଚାଲନ୍ତୁ ଆମର ପିଠା ରେସିପି କ'ଣ କରୁଛନ୍ତି ଦେଖିବା। ଏବେ ଚାଲନ୍ତୁ ଏହାକୁ ଆମେ ଓହ୍ଲାଇ ରଖିନେବା ଅଲଗା ଜାଗାକୁ, ଅଳ୍ପ ଉଷୁମ ଉଷୁମ ହେଲେ ଆମେ ପ୍ରୋସେସ୍ ଆରମ୍ଭ କରିବା। ଏବେ ଆମେ ଥଣ୍ଡା କରି ନେଲେ, ଏବେ ଚାଲନ୍ତୁ କ'ଣ ସବୁ ଇନଗ୍ରେଡ଼ିଏଣ୍ଟ ନେବା ଦେଖିବା। ଫ୍ରେଣ୍ଡସ୍, ଜମା ବି ସ୍କିପ୍ କରିବେ ନାହିଁ, ଜମା ବି ଜାଣିପାରିବେ ନାହିଁ କ'ଣ ଆମେ କଲେ। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଗୁଡ଼ ଗୋଟେ କପ୍ ନେଲେ, ଏଥିରେ ପକାଇ ମିକ୍ସ କରିନେବା। ଫ୍ରେଣ୍ଡସ୍, ଇଏ ଗୁଡ଼ ସୁଗାର ଫ୍ରି, ଆପଣ ଚାହିଁଲେ ଚିନିରେ କରିପାରିବେ ଆଉ ଅଲଗା ଗୁଡ଼ରେ କରିପାରିବେ, ମୁଁ ଏଠାରେ ସୁଗାର ଫ୍ରି ଗୁଡ଼ରେ କରିଛି। ଆପଣ ଯଦି ମିଠା ଖାଉଥିବେ ଅଲଗା ଗୁଡ଼ରେ କରିପାରିବେ, ଆଉ ନହେଲେ ଚିନିରେ କରିପାରିବେ। ଏବେ ଆମେ ଏହାକୁ ପକାଇ ନେଲେ, ଏବେ ଚାଲନ୍ତୁ ଟିକେ ଫେଣ୍ଟି ନେବା। ଫ୍ରେଣ୍ଡସ୍, ଏ ସୁଗାର ପାଉଡ଼ର ହୋଇଥିବାରୁ ଶୀଘ୍ର ଫେଣ୍ଟି ହୋଇଗଲା। ଆପଣ ଯଦି ଚିନି ବା ଗୁଡ଼ ପକାଉଥିବେ ଟିକେ ବେଶୀ ସମୟ ଘାଣ୍ଟିବାକୁ ପଡ଼େ, ତେଣୁକରି ଘାଣ୍ଟିବେ। ଏବେ ଚାଲନ୍ତୁ ଏହାପରେ ଆମେ ଆଉ କ'ଣ ଆଡ଼୍ କରିବା। ଫ୍ରେଣ୍ଡସ୍, ଏଠାରେ ମୁଁ 2 କପ୍ ସୁଜି ଆଡ଼୍ କଲି, ଗୋଟେ କପ୍ ନେଲେ ଆଉ ଗୋଟେ କପ୍ ଚାଲନ୍ତୁ ନେବା। ଏବେ ଆମେ 2 କପ୍ କରି ସୁଜି ପକାଇଲେ ଏହାକୁ ଚାଲନ୍ତୁ ଭଲସେ ଡଙ୍କାରେ ବା ଚାମଚରେ ଭଲସେ ଫେଣ୍ଟି ନେବା, ଭଲସେ ଫେଣ୍ଟିବା ଯେମିତି ବିଣ୍ଡା ରହିବ ନାହିଁ। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ସୁଜି ମିକ୍ସ ହୋଇଯାଉଛି, କାରଣ ତାଳ ବାଟର ଉଷୁମ ଅଛି, ତେଣୁକରି ମିକ୍ସ ହେବାକୁ ସମୟ ଲାଗୁନି, ଭଲସେ ମିକ୍ସ ହୋଇଗଲା। ଏବେ ଚାଲନ୍ତୁ ଏହାପରେ ଆମେ ଆଉ କ'ଣ ଗୋଟେ ଇନଗ୍ରେଡ଼ିଏଣ୍ଟ ଆଡ଼୍ କରିବା ଦେଖିନେବା। ଫ୍ରେଣ୍ଡସ୍, ଏବେ ଆମେ ମାଣ୍ଡିଆ ପାଉଡ଼ର 1 କପ୍ ନେବା, ଏହାପରେ ଆମେ ଭଲ ଭାବରେ ମିକ୍ସ କରିନେବା। ଫ୍ରେଣ୍ଡସ୍, ଆମେ ତାଳରେ ଚାଉଳରେ ପ୍ରାୟ ପିଠା କରି ଖାଇଥାନ୍ତି, ସୁଜିରେ ଖାଇଥାନ୍ତି, ଗହମ ଅଟାରେ ଖାଇଥାନ୍ତି, କେବେ ମାଣ୍ଡିଆରେ ଖାଇନଥିଲି। ମୁଁ ଆଜି ପ୍ରଥମ ଥର ପାଇଁ କଲି, ବହୁତ ଟେଷ୍ଟି ଥିଲା। ଆପଣ ନିଶ୍ଚୟ ଏମିତି ଥରେ ବନାଇ ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି, ସହିତ ଆମ ଶରୀରକୁ ବି ବହୁତ ହେଲ୍ଦିକର ପୋଷଣ ତତ୍ଵ ମିଳିପାରିଥାଏ। ତେଣୁକରି ମାଣ୍ଡିଆରେ କରି ଖାଆନ୍ତୁ, ଆଉ ଶରୀର ପାଇଁ ବେନିଫିଟ୍ ବି ପାଆନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ ବ୍ୟାଟର ଆମର ପତଳା ଅଛି, ଏବେ ଚାଲନ୍ତୁ ଆମେ ଆଉ 1 କପ୍ ମାଣ୍ଡିଆ ନେବା, ଏହାପରେ ଆମେ ଭଲ ଭାବରେ ମିକ୍ସ କରିନେବା। ଫ୍ରେଣ୍ଡସ୍, ଧୀରେ ଧୀରେ କରି ମିକ୍ସ କରିବେ ଯେମିତି ସବୁ ଭଲ ଭାବରେ ମିଶିଯିବ, ବିଣ୍ଡା ରହିବ ନାହିଁ ଆମର ବ୍ୟାଟର।
ଫ୍ରେଣ୍ଡସ୍, ସବୁ ଜିନିଷରେ ଆମେ ମନ ଦେଇ କରିଥିଲେ ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ ଶେଷରେ। ଏବେ ଦେଖନ୍ତୁ ଆମର ଫେଣ୍ଟି ହୋଇଗଲା ଭଲ ଭାବରେ। ଏବେ ଚାଲନ୍ତୁ ଏହାପରେ ଆମେ ଆଉ କ'ଣ ଆଡ଼୍ କରିବା ଦେଖିନେବା। ଫ୍ରେଣ୍ଡସ୍, ଏଠାରେ ଆମେ ଖାଇବା ସୋଡ଼ା ବା ମିଠା ସୋଡ଼ା ଗୋଟେ ଚାମଚ ନେବା। ଏବେ ରିଆକ୍ଟ କରିବା ପାଇଁ କିଛି ପାଣି ପକାଇବା। ଏବେ ଆମେ ଏହାକୁ ଫେଣ୍ଟି ନେବା। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ ଆମର ଫେଣ୍ଟା ଭଲ ଭାବରେ ହୋଇଗଲା। ଏବେ ଚାଲନ୍ତୁ ଏହାକୁ ଫୁଲିବା ପାଇଁ 20 ମିନିଟ୍ ପାଇଁ ଛାଡ଼ି ନେବା। ଏହାପରେ ଆମେ ଗୋଟେ କଢ଼ାଇରେ ପାଣି ଦେଇ ଗରମ କରିନେବା ଗ୍ୟାସ୍ରେ। ଏହାପରେ ଏକ ଷ୍ଟାଣ୍ଡ ରଖିବା। ଏହାପରେ ଚାଲନ୍ତୁ ଦେଖିବା ଆମର ବ୍ୟାଟର୍ ଫୁଲିଛି କି ନାହିଁ। 20 ମିନିଟ୍ ହୋଇଗଲାଣି, ବ୍ୟାଟର୍ ଦେଖନ୍ତୁ ଆମର ଭଲ ଭାବରେ ଫୁଲି ଆସିଛି। ଏବେ ଚାଲନ୍ତୁ ଆମେ ଆଉ ଥରେ ବ୍ୟାଟର୍କୁ ଫେଣ୍ଟି ନେବା। ଫେଣ୍ଟିବା ଦ୍ୱାରା ଆମର ବ୍ୟାଟର୍ ସଫ୍ଟ ହୋଇଯାଇଥାଏ। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ ବ୍ୟାଟର୍ କେତେ ବଢ଼ିଆ ଭାବରେ ହୋଇଯାଇଛି। ଏବେ ଆମର ପିଠା ପାଇଁ ପରଫେକ୍ଟ ବ୍ୟାଟର୍। ଏବେ ଚାଲନ୍ତୁ ଗୋଟେ ପ୍ୟାନ୍ରେ ତେଲ ପକାଇ ଏହାକୁ ଚାରିପଟେ ଲଗାଇ ନେବା, କାରଣ ଆମର କେକ୍ ଭଲସେ ବାହାରିଯିବ ଯେମିତି, ଆଉ ଲାଖିକି ରହିବ ନାହିଁ, କେକ୍ ଆମର ଭାଙ୍ଗିବ ବି ନାହିଁ। ଏବେ ଆମେ ଚାରିପଟେ ତେଲ ଲଗାଇ ନେଲେ। ଏବେ ଚାଲନ୍ତୁ ବ୍ୟାଟର୍କୁ ଏହାଧିଏରେ ଢାଳି ନେବା। ଫ୍ରେଣ୍ଡସ୍, ଏଠାରେ ଆମର କେକ୍ର କଲର୍ ୟେଲୋ ଆସିବ ନାହିଁ, ତାଳର ପିଠା ଯେହେତୁ ସାଧାରଣତଃ ୟେଲୋ ଆସିଥାଏ, ଏଠାରେ ୟେଲୋ ଆସିବ ନାହିଁ, କାରଣ ଆମେ ମାଣ୍ଡିଆ ଗୁଣ୍ଡ ପକାଇଛନ୍ତି। ମାଣ୍ଡିଆ ଯେହେତୁ କଳା, ତେଣୁକରି ବ୍ରାଉନ୍ ଆମର କେକ୍ର କଲର୍ ଆସିବ। ଫ୍ରେଣ୍ଡସ୍, ଏଥିପାଇଁ ଆପଣମାନଙ୍କୁ ଡାଉଟ୍ କ୍ଲିୟର୍ କରିଦେଲି, ତାଳ ପିଠା ୟେଲୋ ଦେଖାଯାଏ, ଇଏ କାହିଁ ବ୍ରାଉନ୍ ଦେଖାଯାଉଛି। ଫ୍ରେଣ୍ଡସ୍, ଏହା ହେଲା କାରଣ ବ୍ରାଉନ୍ ଦେଖାଯିବ। ଫ୍ରେଣ୍ଡସ୍, ଚିନ୍ତା କରିବେ ନାହିଁ, କଲର୍ର କିଛି ମାଇଣ୍ଡ ନାହିଁ, ଆମର ପିଠାର ଟେଷ୍ଟ ଆଉ ଶରୀର ପାଇଁ କେତେ ଭଲ ସେ ତାକୁ ଆମେ ଧ୍ୟାନ ରଖିବା। ଏବେ ଆମେ ବ୍ୟାଟର୍କୁ ରଖିନେଲେ ପ୍ୟାନ୍ରେ। ଏବେ ଚାଲନ୍ତୁ କଢ଼ାଇରେ ବସାଇ ନେବା। ଫ୍ରେଣ୍ଡସ୍, ଆମର ତାଳ ପିଠାକୁ ପୋଡ଼ ପିଠା କରିପାରିବା, ଆଉ ଏହାକୁ ସିଝାଇ ମଧ୍ୟ କରି ଖାଇପାରିବା। ପୋଡ଼ ପିଠା କରିଥିଲେ ତଳ ପୋଡ଼ି ଯାଇଥାଏ, ହାର୍ଡ଼ ହୋଇଥାଏ, ଆଉ ଯଦି ଷ୍ଟିମ୍ ପିଠା କରିବା ଆମର ତାଳ ପିଠା ବହୁତ ସଫ୍ଟ ହୋଇଥାଏ, ଆଉ ବହୁତ ଖାଇବାକୁ ବି ଭଲ ଲାଗିଥାଏ। ଏବେ ଆମେ ଢାଙ୍କୁଣୀ ଗୋଟେ ଢାଙ୍କି ନେବା 5 ମିନିଟ୍ ପାଇଁ, 5 ମିନିଟ୍ ହେଲେ ଖୋଲି ନେବା। ଆମ ପିଠାର ଉପରିଭାଗ ଅଳ୍ପ ସମୟ ସିଝି ଯାଇଥିଲେ ଡ୍ରାଏ ଫ୍ରୁଟ୍ ପକାଇଲେ ଭଲ ହୋଇଥାଏ, କାରଣ ଏବେ ଆମେ ଡ୍ରାଏ ଫ୍ରୁଟ୍ କିଛି ପକାଇ ନେବା ଉପରେ ଡେକୋରେଟ ପାଇଁ। କଞ୍ଚାବେଳେ ପକାଇଥିଲେ ଡ୍ରାଏ ଫ୍ରୁଟ୍ ତଳକୁ ପଳାଇ ଯାଇଥାଏ, ଡୁବି ଯାଇଥାଏ, ଆଉ ଦେଖାଯାଇନଥାଏ। ଏବେ ଆମେ ସବୁ ଡ୍ରାଏ ଫ୍ରୁଟ୍କୁ ସଜାଇ ନେବା। ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ପକାଇଲା ଠାରୁ ଡ୍ରାଏ ଫ୍ରୁଟ୍ ଉପରେ ରହୁଛି, ଦେଖାଯାଉଛି, ସବୁ ତଳକୁ ଯାଉନାହିଁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ କେକ୍କୁ ଡେକୋରେଟ୍ କରିନେଲେ। ଏବେ ଚାଲନ୍ତୁ ଢାଙ୍କୁଣୀ ଢାଙ୍କି ନେବା 30 ମିନିଟ୍ ପାଇଁ। 30 ମିନିଟ୍ ହୋଇଗଲେ ଢାଙ୍କୁଣୀ ଖୋଲି ଦେଖିବା। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ ତାଳ ପିଠା ଆମର ବହୁତ ବଢ଼ିଆ ଦେଖାଯାଉଛି, ଏବେ ଆମର ପରଫେକ୍ଟ ସିଝିଯାଇଛି। ଏବେ ଆମେ ଆଉ ଥରେ ଛୁରୀରେ ଚେକ୍ କରିନେବା। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ ଛୁରୀରେ ଆମେ ଚେକ୍ କଲେ, ଦେଖନ୍ତୁ ଛୁରୀରେ ଲାଗିଲା ନାହିଁ, ଏବେ ଆମର ପିଠା ପରଫେକ୍ଟ ହୋଇଯାଇଛି। ଏବେ ଚାଲନ୍ତୁ ଆମେ ଭଲ ଭାବରେ ଥଣ୍ଡା କରିବାକୁ ଛାଡ଼ିନେବା 10-15 ମିନିଟ୍ ପାଇଁ। 10-15 ମିନିଟ୍ ହୋଇଗଲେ ଏହାକୁ ଆମେ କାଟିବା। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ ପିଠା ଆମର ଥଣ୍ଡା ହୋଇଯାଇଛି, ଏବେ ଚାଲନ୍ତୁ ହାତରେ କାଢ଼ି ନେବା। ତାପରେ ଆମେ ଏହାକୁ କାଟି ପରଷି ନେବା। ଫ୍ରେଣ୍ଡସ୍, ଦେଖନ୍ତୁ ପିଠା ଆମର ବହୁତ ପରଫେକ୍ଟ ସିଝା ହୋଇଯାଇଛି। ଏବେ ଆମେ ଛୁରୀରେ ସାଇଡ଼୍ରୁ ଟିକେ କାଟି ନେବା, ଯେମିତି ଆମର ପିଠା ଭଲ ଭାବରେ ବାହାରି ଆସିବ, ଆଉ ଭାଙ୍ଗିବ ନାହିଁ। ଫ୍ରେଣ୍ଡସ୍, ଏମିତି କେବେ ପିଠା କରିଛନ୍ତି କି? ଯଦି କରିଛନ୍ତି କମେଣ୍ଟରେ ଜଣାଇବେ।
ଯଦି କରିନାହାନ୍ତି ଆଜିର ପିଠା ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ। ଯଦି ମୋର ରେସିପି ଆଜି ଭଲ ଲାଗିଥିବ ପ୍ଲିଜ୍ ଗୋଟେ ଲାଇକ୍ କମେଣ୍ଟ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଶେଷରେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତି ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିପାରିବ। ରହିଲି, ନମସ୍କାର, ଧନ୍ୟବାଦ। ପୁଣି ଯିବି ଆଉ ଏକ ନୂଆ ରେସିପି ନେଇ। ବାଏ, ସି ୟୁ ଏଗେନ୍।